ପାଟନାଗଡ଼ରେ ଫର୍ଡି ଘର ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଏସିଆ ମହାଦେଶର ସର୍ବକୃଷ୍ଟ କେନ୍ଦୁପତ୍ର ଡିଭିଜନର ମାନ୍ୟତା ପାଇଥିଲା ପାଟନାଗଡ଼, ଆଉ ଏଠାରୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି। କିନ୍ତୁ ଏମିତି ଚାଲିଛି ଫର୍ଡି ଘର। ଭାଙ୍ଗିରୁଜି ଯାଇଥିବା ଏହି ଘର ମରାମତି ପାଇଁ ନିକଟରେ 80 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଏହି ଫର୍ଡି ଘରକୁ ଦେଖିଲେ ଲାଗୁନି ଏ ଘର ମରାମତି ହେଉଛି। ଭୈସା ସର୍କଲରେ ଥିବା ଭାଲୁପିଟା ଫର୍ଡି ଘର ଭାଙ୍ଗିଯାଇଥିବା ବେଳେ ତାକୁ ମରାମତି ନ କରି ସେଠାରେ ବିଜୁ ପକ୍କା ଘର ଭଡ଼ାରେ ନେଇ କେନ୍ଦୁପତ୍ର ରଖାଯାଇଛି। ସେହିପରି ମୁଣ୍ଡାପଡ଼ା ଗାଁରେ ଏକ ପକ୍କା ଫର୍ଡି ଘର ନିର୍ମାଣ କରିବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ତାହା ନ କରି ଝାଟି ମାଟି ଫର୍ଡି ଘର ତିଆରି ଚାଲିଛି। ଫଡ଼ି ତ ଡସ୍କି ରିପେୟାରିଂ ତ ନେଇ ହେଇପାରୁଛନ୍ତି, କମ୍ ପତ୍ର ବାହାରା ବୋଲିକି ରିପେୟାରିଂ ନେଇ କରି ସେଥିର୍ଲାଗି ଇନ୍ଦିରାବାସ ଗୋଟେ ଭଡ଼ା ନେଇକି ରଖିଛନ୍। କେତେ ଦିନ ଲାଗେ? ମାସେ ଖଣି ହେଲାନ ବନ୍ଧାଇ ବନ୍ଧାଇ 2-3 ମାସ ଲାଗିବ ଆଜ୍ଞା। ଏଟା ବହେ ସାରିଲା ତାପରେ ଫେର ଏଟା ଯାହା ଚାର ତାହାକେ ଛାଡ଼ି ଫେର ଝାଟି ମାଟି ଫଡ଼ି ଘରେ ଚାଲିଛି କେନ୍ଦୁ ପତ୍ର ବନ୍ଧେଇ। ଯଦି ବର୍ଷା ହୁଏ ଘର ଭାଙ୍ଗିବା ସହ ଭାସିଯିବ ବେଉସା, ନଷ୍ଟ ହୋଇଯିବ ମାସ ମାସର ପରିଶ୍ରମ, ଯେଉଁଥିପାଇଁ ମରାମତି ହୋଇଥିଲା ବୋଲି ସରକାରୀ ରେକର୍ଡ କହୁଛି। ଜଣାପଡ଼ିଛି ପାଟାଗ ଡିଭିଜନର 390 ଫଡ଼ି ମରାମତି ପାଇଁ 81 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ବନାଞ୍ଚଳ ଅଧିକାରୀ କହିଛନ୍ତି ଭାଲୁପିଟାରେ ବିଜୁ ପକ୍କା ଘରେ ଏମିତି କିଛି ଚାଲିଥିବା ସେ ଜାଣିନଥିବା କହିଛନ୍ତି। ଆର ବର୍ଷ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ସେ ଫଡ଼ି ଘରଟା ଭାଙ୍ଗି ଯାଇଥିଲା। ଆମେ ବାଧ୍ୟ ହେଇକରି ଗୋଟେ ଘର ଭଡ଼ା ନେଇ ସେଠି ରଖିଲୁ। ତାପରେ ସେଠି ଦୁଇଥର କରିବା ପରେ ମୋତେ ପୋଡ଼ିଦେଲି ତାକୁ ଫଡ଼ି ଘରଟାକୁ। ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଇନ୍ଦିରାବାସ ତ ଆମର କେଉଁଠି ଇନ୍ଦିରାବାସ ରଖାଯାଇନି, ମାଟିପାଲିରେ କି ଇନ୍ଦିରାବାସରେ ଘର ଭଡ଼ା ନେଇ ରଖିଛି ମୁଁ ତ ଜାଣିନି। ସେଇଟା ସେ ଫରେଷ୍ଟରେ କିଏ ରଖିଥିବ କ'ଣ କରିଥିବ ମୁଁ ସେଇଟା ଜାଣିନି। ସବୁଜ ହୀରା ବେପାରରେ ଛାଇ ଯାଇଛି କଳା ବାଦଲ। କେନ୍ଦୁପତ୍ର ବିଭାଗର ଗୋଟିଏ ପଟେ ଶ୍ରମିକ ଛଡ଼େଇ ନୀତି, ଅନ୍ୟ ପଟେ ଶ୍ରମିକ ମାରଣ ନୀତି। ଫରେଷ୍ଟର ଓ ରେଞ୍ଜରଙ୍କ ତାଳମେଳ ରହୁନାହିଁ। ବିଭାଗୀୟ ଅଧିକାରୀମାନଙ୍କ ଗିଳି ପକାଇବା ନୀତି ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ସାଜିଛି ପାଟନାଗଡ଼। ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଯାଇଥିଲୁ ପାଟନାଗଡ଼ ରେଞ୍ଜର ଭୈଁସା ସର୍କଲ, ଭାଲୁପିଟା, ମୁଣ୍ଡାପଲା ଓ ଭୈଁସା, ସେଠି ଅନେକ ଦୁର୍ନୀତି ହୋଇଛି। ପାଟନାଗଡ଼ରୁ ସଦାଶିବ ସରାଫ, ଦି ଡର୍ଗସ୍ ଡଟ୍ ଇନ୍।